ଓଡ଼ିଶା ପ୍ଲସ୍ ଖବର ହିଁ। ଘଟିପିରି ଗ୍ରାମରେ ବାବା ରାମେଶ୍ୱର ମହାଦେବଙ୍କର ମହାଶିବରାତ୍ରି ଜାଗର ଯାତ୍ରା ପାଳିତ। କଣ୍ଠଶିଳ୍ପୀ କୁମାର ବାପିଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମରେ ବାବା ରାମେଶ୍ୱର ମହାଦେବଙ୍କର ମହାଶିବରାତ୍ରି ଜାଗର ଯାତ୍ରା ପାଳିତ ହୋଇଯାଇଛି। ବାବା ରାମେଶ୍ୱର ମହାଦେବଙ୍କର ପୀଠରେ ବିଭିନ୍ନ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିରରେ ଶହ ଶହ ଭକ୍ତମାନେ ଦୀପ ଜାଳିଥିଲେ ଏବଂ ମନ୍ଦିରରେ ଗହଳି ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ କୁମାର ବାପିଙ୍କ ଦ୍ୱାରା ରାମେଶ୍ୱର ମହାଦେବଙ୍କର ମନ୍ଦିର ପରିସରରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଶେଷରେ ରାତି 11:45 ସମୟରେ ମହାଦୀପ ଉଠିଥିଲା। ମନ୍ଦିରର କମିଟି ସଦସ୍ୟଙ୍କ ଦ୍ୱାରା ଶାନ୍ତିଶୃଙ୍ଖଳାରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ତେଣୁ ତାଙ୍କରି ପାଇଁ ସବୁ ପ୍ରକାର ଆଜି ଯେଉଁ ମାହୋଲ ତାଙ୍କୁ ମୁଁ ଉତ୍ସର୍ଗୀତ କରିଦେଲି। ଆଜିକି 8 ବର୍ଷ ହେଲା ଏ ଅନୁଷ୍ଠାନକୁ ଆମେ ଚଳେଇ ଆସୁଛୁ ରାମେଶ୍ୱରଜୀଉ ସେବା ସଦନ ନାମରେ। ବିଗତ 2 ବର୍ଷ ହେଲା କୋଭିଡ଼ ସକାଶେ ହୋଇପାରିନଥିଲା। ଏ ବର୍ଷ ଯାହି ହେଉ ଭାଇନାଙ୍କର ଉପସ୍ଥିତି ଆମେ ବହୁତ ସ୍ୱାଗତଯୋଗ୍ୟ। ସବୁ ପିଲା ଆମର ବହୁତ ଉତ୍ସାହିତ, ଆଉ ଗାଁର ସଭାପତି ଅଛନ୍ତି, ସେକ୍ରେଟେରୀ ଅଛନ୍ତି, କୋଷାଧ୍ୟକ୍ଷ ଅଛନ୍ତି, ସମସ୍ତଙ୍କର ଅବଦାନ ଆମ ପ୍ରତି ରହିଛି। ଏଇ ଅବଦାନକୁ ତାଙ୍କ ଆଶୀର୍ବାଦ ଆମ ପ୍ରତି ଯେମିତି ଥାଉ, ଆମେ ଏମିତି ଆଗକୁ ଆଗକୁ ଏ ସଂସ୍ଥାକୁ ଚଲେଇ ନେଇଯିବୁ। ଧନ୍ୟବାଦ। ଲକ୍ଷ୍ୟ ଆମର କିଛି ଲକ୍ଷ୍ୟ ସେମିତି ନାହିଁ, ଠାକୁରଙ୍କର କୃପା ଯାହା ହେବ ଆମେ ଠାକୁରଙ୍କ କୃପା ଅନେଇକି କାମ କରୁଛୁ ଆଉ କାମ କରୁଥିବୁ। ଶ୍ରୀ ରାମେଶ୍ୱରଜୀଉ ସେବା ସଦନଙ୍କ ତରଫରୁ ଆମେ ବହୁତ କମ୍ ସମୟରେ ବହୁତ ପରିଶ୍ରମ କରିଛୁ ଆମ ସେବା ସଦନ ପିଲା, ଏବଂ ଆମର ଅତିଥି ମେନ୍ ଅତିଥି ସିଲେକ୍ଟ ହେଲେ ଆଗ ଭାଇନା କହିଲେ ଭାଇନା ଆସିବେ କି ନାହିଁ ମେବି ତାଙ୍କୁ ଟାଇମ୍ ନାହିଁ, କିନ୍ତୁ ଆମ ରିକ୍ୱେଷ୍ଟ ରକ୍ଷା କରି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତାପରେ ଆମର ML ମ୍ୟାଡ଼ାମ୍ ବି ଆପଣ ନିଜେ ଦେଖିଛନ୍ତି ଆସିଥିଲେ, ଆଉ ବହୁତ ଭଲ କହିବାର କିଛି ନାହିଁ। ପ୍ରଭୁ ରାମେଶ୍ୱରଜୀଉ ଭଗବାନ ଏବଂ ତାଙ୍କର ପରିଚାଳନା କମିଟି ଇଏ ସମସ୍ତେ ସମସ୍ତଙ୍କର ଅବଦାନ, ସମସ୍ତଙ୍କର ପ୍ରଚେଷ୍ଟା ଏବଂ ସମସ୍ତଙ୍କ ନିଷ୍ଠା ସମସ୍ତଙ୍କୁ ବାଧ୍ୟ କରିଛି ଆଜି ଜାଗାରେ ପହଞ୍ଚିବା ପାଇଁ। ଆମେ ବି କି ନିମିତ୍ତ ମାତ୍ର ଆମେ ତ ଘୋଷାଡ଼ି ହେଇକି ଆସିବୁ, ଯିବୁ କୁଆଡ଼େ, ଠାକୁର ଯୁଆଡ଼େ ଆମେ ଇଆଡ଼େ, ତେଣୁ ଏମିତି କିଛି ନାହିଁ। କିନ୍ତୁ ଆଜି ଭଲ ଲାଗୁଛି ଯେ କୋଭିଡ଼ ବେଳକୁ 3-4 ବର୍ଷ ହେଲା କିଛି ଗୋଟେ କରିପାରୁନଥିଲେ, ଯାହାହେଲେ ଆଜି ଗୋଟେ ଏତେ ବାଟକୁ ଆମେ ଆଗେଇଛୁ। ମୁଁ ତ ଆମେ କହିବି କାରଣ ମୁଁ ଗୋଟେ ପିରିଆ ଗଲିଣି ହେଲା କି, ତେଣୁ ଆମେ ଆଗେଇଛୁ, ଏଇଟା ବଡ଼ କଥା। ଭଗବାନଙ୍କର ଯେଉଁ ଆଶୀର୍ବାଦ, ଆମର କୋଭିଡ଼ ପାଇଁ ବନ୍ଦ ହୋଇଯାଇଥିଲା, ବର୍ତ୍ତମାନ ବହୁତ ଲୋକ ସନାଗମ ହୋଇଛନ୍ତି ଘଟିପିରି ଗ୍ରାମବୃନ୍ଦ। ଯେଉଁ ମାନେ ଏତେ ଭକ୍ତି ସହକାରେ ଯେଉଁ ପୂଜା ହେଉଛି, ପ୍ରଭୁଙ୍କର କୃପା, ରାମଜୀଉଙ୍କର କୃପା ସଦାବେଳେ ଲାଗିଥାଉ, ଏ ସଂସ୍ଥା ଆହୁରି ଆଗକୁ ବଢ଼ୁ। ଭଗବାନଙ୍କର ଅପାର କରୁଣାରୁ ଆଜି ଏ ମଞ୍ଚ ପ୍ରାୟ 7-8 ବର୍ଷ ହେଲା ଲାଗି ରହିଛି, କୋଭିଡ଼ରେ 2-3 ବର୍ଷ ବନ୍ଦ ହୋଇଯାଇଥିଲା, ଏବେ ପୁଣି ଏ ବର୍ଷ ଯୋଜନା କରିକି ପିଲାମାନେ ସବୁ ଇଏ କରନ୍ତି, ଏମିତି ଭଗବାନ କରନ୍ତୁ ସବୁଦିନ ପାଇଁ ଏମିତି ଚାଲିଥାଉ। କହିବାର କ'ଣ, ଆମର ଯଦି କୋଭିଡ଼ ସକାଶେ ତ ଆମର ଏଇସବୁ ଭଳିଆ ଆମର ଯେଉଁ ଭଳିଆ ଯେଉଁ ଠାକୁରଙ୍କର ପୂଜାପାଠ ସବୁ ପର୍ବପର୍ବାଣି ସବୁ ବନ୍ଦ ରହିଥିଲା, କିନ୍ତୁ କହିବା କଥା ଯେ ଆମକୁ ଆଜି ଭଗବାନ ଏଇଠି ସମସ୍ତଙ୍କୁ ଏକତ୍ର କରିପାରିଛନ୍ତି, ଏଇଟା ବଡ଼ ଖୁସିର କଥା। ତେଣୁ ଆମେ ଚାହୁଁଛୁ ଆମର ଏଇ ସଂସ୍ଥା ଯେମିତି ଆଗକୁ ଆହୁରି ଉନ୍ନତତର ହୋଇ ପୁରା ଲୋକମାନଙ୍କୁ ପୁରା ମନରେ ଖୁସି ଆଣିଦେଉ। ଘଟିପିରି ଗାଁର ସଭାପତି ହିସାବରେ ମୁଁ ଦୀପକ କୁମାର ମିଶ୍ରଙ୍କୁ ପ୍ରଥମେ ମାନେ ସାଧୁବାଦ ଜଣାଉଛି ଯେ ସେ ଆମର ନିମନ୍ତ୍ରଣ ରକ୍ଷା କରିକି ଆମ ପାଖରେ ପହଞ୍ଚନ୍ତି। ସେ ଗୋଟେ କଥା କହିଲେ ଯେ ମୁଁ ଘଟିପିରିଆ, ଏଟା ମୁଁ ନିହାତି 100% ରାଜି ହେଉଛି, କାହିଁକି ଆଜି ଆପଣମାନେ ଯେଉଁ ମାହୋଲ ଦେଖୁଛନ୍ତି ଇଏ ସବୁ ତାଙ୍କରି ଅବଦାନ ସିଏ ଏୟାର ଫାଉଣ୍ଡର କହିଲେ ଚଳିବ। ଏଇଟା ଗୋଟେ ଛୋଟିଆ କୁଡ଼ିଆ ମନ୍ଦିରଟେ ଥିଲା, ତାଙ୍କରି ଅବଦାନରେ ଆଜି ଏସବୁ ଯାହା ଆପଣ ଦେଖୁଛନ୍ତି ଏସବୁ। ତେଣୁ ଆଉ ଏତେ ବଡ଼ ମହାନ ଲୋକ ସେ ରାମେଶ୍ୱରଜୀଉଙ୍କର ସେବାରେ ଅଛନ୍ତି, ଆମର ନିମନ୍ତ୍ରଣ ରକ୍ଷା କରିକି ଆସିଛନ୍ତି, ୟାଠୁ ବଳି ଆଉ ମାନେ କିଛି ଖୁସିର କଥା ନାହିଁ। ତେଣୁ ମୁଁ ତାଙ୍କ ପାଖରେ ଚିର ଋଣୀ,
ହଁ ସବୁବେଳେ ପାଇଁ ଚିରଋଣୀ ରହିବି। ଆଗକୁ ମଧ୍ୟ ସେ ଆମକୁ ଏମିତି ସହଯୋଗରେ ହାତ ବଢ଼ାଉଥିବେ ଏବଂ ଏ ମନ୍ଦିର ପାଇଁ ଯାହା ସିଏ ତ କରିଛନ୍ତି ତାଙ୍କରି ସବୁକିଛି ତାଙ୍କରି ସେ ନିଜର ପାଟିରେ କହିଲେ ରାମେଶ୍ୱରଙ୍କ ଅବଦାନ। ସିଏ ବି ପ୍ରୋଗ୍ରାମରେ ଆପଣ ଯୋଗ ଦେଇଛନ୍ତି, କେମିତି ପରିବେଶ ଲାଗୁଛି, କେମିତି କ'ଣ ଲାଗୁଛି? ବହୁତ ବଢ଼ିଆ। ଆଜି ତ ଜାଗର ରାତ୍ରି, ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଉତ୍ସବ ଏଇ ଘଟିପିରି ବାବା ରାମେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ହେଉଛି। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପରିବେଶ। ମୁଁ ଆସି ମନ୍ଦିର ପାଖକୁ ଯାଇଥିଲି, ମାଆମାନେ ସବୁ ବସିଛନ୍ତି ଦୀପ ଜାଳି, ଆଉ ମହାଦେବଙ୍କ ସ୍ତୁତି ମାନେ ପ୍ରାର୍ଥନା କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି ପରିବେଶ, ଭଜନ କାର୍ଯ୍ୟକ୍ରମ ହେଉଛି। ଆମର ଓଡ଼ିଶାର ସୁପରିଚିତ ଘୋଷକ ଗଦାଧର ଦାସ ଆସିଛନ୍ତି, ଆଉ ମଙ୍ଗଳ କରନ୍ତୁ ପ୍ରଭୁଙ୍କ କୃପାରୁ। ବହୁତ କିଛି ସମସ୍ତଙ୍କର ରୋଗ ବ୍ୟାଧି ସବୁ ଦୂର ହେଉ, ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ। ମନ୍ଦିରକୁ ଆସିଥିବାରୁ ବହୁତ ଖୁସି ଲାଗୁଛି, ଆଉ ଆଜି ଶିବରାତ୍ରି ମହାଶିବରାତ୍ରି ସମସ୍ତଙ୍କର ମଙ୍ଗଳମୟ ହେଉ, ପ୍ରଭୁଙ୍କ ଏତିକି ମୋର କାମନା। ଓମ୍ ନମଃ ଶିବାୟ। ବହୁତ ଖୁସି ଆଜି ରାମେଶ୍ୱର ମନ୍ଦିର ଘଟିପିରିରେ ଜାଗର କରିକି ବହୁତ ଖୁସି ଅଛୁ। ସେ ଯାହା ମାଗନ୍ତି ତାହା ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି। ରାମେଶ୍ୱର ଠାକୁରଙ୍କୁ ଆମେ ବହୁତ ଭଲ ପାଉ, ସବୁବେଳେ ଆସୁ, ଆଉ ଜାଳିକି ଆଜି ଭଜନ ସମାରୋହ ହେଉଛି, ଏଠି ଦେଖିଅଛୁ। ଆଉ ଠାକୁରଙ୍କ ଉପରେ ଆମର ବହୁତ ବିଶ୍ୱାସ ଅଛି, ଆମେ ଯାହା ମାଗିଲେ ସେ ଆମ ମନସ୍କାମନା ପୂର୍ଣ୍ଣ କରନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତି। ଧନ୍ୟବାଦ। ପବିତ୍ର ଶିବରାତ୍ରି ଅବସରରେ ଭଗବାନଙ୍କ ପ୍ରାର୍ଥନା ଏତିକି ପ୍ରାର୍ଥନା କରୁଛି, ମୋର ଗ୍ରାମବାସୀ ଆଉ ମୋର ଶ୍ରଦ୍ଧାଳୁମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ଶ୍ରଦ୍ଧା ମାନେ ଏତିକି କହୁଛି ଯେ ମୋର ଗ୍ରାମର କେମିତି ଉନ୍ନତି ହେଉ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ମୋ ପରିବାର, ମୋ ଗାଁ କେମିତି ଉନ୍ନତି ହେଉ, ପ୍ରଭୁ ରାମେଶ୍ୱରଙ୍କ ପାଖରେ ଆମକୁ ଭଗବାନ ଏତିକି ଆଶୀର୍ବାଦ କରନ୍ତୁ, ଆମ ଗ୍ରାମର କେମିତି ଉନ୍ନତି ହେଉ, ଏତିକି କହିକି ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଜାଗରରେ ବରଭାଗ୍ୟ ପାଇଁ ଏମିତି ନାହିଁ, ବାସ୍ ପୂଜା କରୁଛୁ, ଆଉ ଖୁସି ଲାଗୁଛି ଆସିଛୁ ଏଠି, ଦୀପ ଜାଳୁଛୁ, ଆଉ ହଁ ନିହାତି ହଁ ଏ ବର୍ଷ ଏତେ ଉତ୍ସାହରେ ସମସ୍ତେ ଆସିଛନ୍ତି, ବହୁତ ଭିଡ଼ ହୋଇଛି, ଆଉ ଏତେ ବଡ଼ ଆୟୋଜନ କରିଥିବାରୁ ବହୁତ ଖୁସି ଲାଗୁଛି, ଆଉ ସମସ୍ତେ ଖୁସି ଲାଗୁଛି ଆମ ହଁ। ବାସ୍ ଠାକୁରଙ୍କୁ ଡାକୁଛୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, କୋଭିଡ଼ କେମିତି ଯାଉ ପାରି, ବାସ୍ ସମସ୍ତେ ଖୁସିରେ ଆମେ ଜାଗର ତ ଉପାସ ପାଇକି ଆଜି ଦିନରେ ମନ୍ଦିର ଆସି ସନ୍ଧ୍ୟାବେଳେ ଆସି ଜାଗର ବସିକି ଯାଉଛୁ, ଠାକୁରଙ୍କର ପ୍ରାର୍ଥନା କରୁଛୁ ସମସ୍ତେ ଭଲରେ ରଖନ୍ତୁ। ଆଉ କ'ଣ ମଙ୍ଗଳ ପାଖରେ ଏଇଥିପାଇଁ ଦୀପ ଜାଳୁଛୁ, ଦୀର୍ଘ 2 ବର୍ଷ ହେଲା କୋଭିଡ଼ କଟକଣା ଭିତରେ ଲୋକମାନେ ଠାକୁରଙ୍କ ପାଖକୁ ଆସିକି ଆଶୀର୍ବାଦ ନେଇପାରିନାହାନ୍ତି, ତେଣୁ ସେମାନେ ଆଜି ତାଙ୍କୁ ମୌକା ମିଳିଛି, ସେମାନେ ଆଜି ଆସିକି ଠାକୁରଙ୍କ ପାଖରେ ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ରାମେଶ୍ୱର ମହାପ୍ରଭୁ ମହାଦେବ ଶିବ ମହାଦେବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଠାକୁରଙ୍କ ପାଖରେ ଦୀପ ଜାଳି ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଆଉ ରାମେଶ୍ୱର ମହାପ୍ରଭୁ ମହାଦେବ ଶିବ ମହାଦେବ ତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଆଉ ସାରା ଓଡ଼ିଶାରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ଘଟିପିରି ବାସୀଙ୍କର ବି ମନସ୍କାମନା ପୂର୍ଣ୍ଣ କରିବେ। ଏତିକି ମୋର ରାମେଶ୍ୱର ମହାଦେବଙ୍କ ପାଖରେ ମୋର ପ୍ରାର୍ଥନା। ବର୍ଣ୍ଣନା କରିବି ଠାକୁରଙ୍କ ବିଷୟରେ ବର୍ଣ୍ଣନା କରିବି ତ, ଏ ହେଉଛି ଆଜି ମହାଶିବରାତ୍ରି ଜାଗର, ଏ ରାମେଶ୍ୱର ପଞ୍ଚାୟତ ଭିତରେ ରାମେଶ୍ୱର ମନ୍ଦିରଙ୍କ ପ୍ରାଙ୍ଗଣରେ ବହୁତ ଭକ୍ତଗଣମାନେ ମାନେ ଯାହା ନିତ୍ୟକର୍ମ ସାରି ଭକ୍ତଗଣମାନେ ଏଠି ବହୁତ ସମାଗମରେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏହି ମନ୍ଦିରରେ ବିଭିନ୍ନ ପ୍ରକାର ଭଜନ ସଂକୀର୍ତ୍ତନ ଲଗାଇ ନାନା ପ୍ରକାର କୀର୍ତ୍ତନ ମଣ୍ଡଳୀ ସବୁ ଚାଲିଛି, ଆଉ ପ୍ରତିବର୍ଷ ଏ ଜାଗର ବହୁତ ସମାଗମରେ ପାଳନ ହୋଇଥିଲା। 2 ବର୍ଷ ହେଲା ଏଇ କୋଭିଡ଼ ଲାଗି ମନ୍ଦିରର କୌଣସି କାର୍ଯ୍ୟ ଅନୁଷ୍ଠାନ ହୋଇପାରୁନଥିଲା, ତେଣୁକରି ଏ ବର୍ଷ କୋଭିଡ଼ ନଥିବା ହେତୁ ବହୁତ ସମାଗମରେ ମନ୍ଦିରର ଉତ୍ସବ ପାଳିତ କରାଯାଉଛି।
ପ୍ରତିବର୍ଷ ଭକ୍ତମାନେ କେତେ ମାନେ କୋଭିଡ଼ ପାଇଁ ବହୁତ ମନ ଦୁଃଖିତ ଥିଲେ ତେଣୁକରି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି ଯେତେକ ସଭା ସମିତିର ପଞ୍ଚାୟତର ସହଯୋଗ ଅନୁଯାୟୀ ମନ୍ଦିରଟି ବହୁତ ସୁପରିଚିତ ପରିଚାଳନା କରାଯାଉଛି ମନ୍ଦିରର ସମସ୍ତ ଭକ୍ତଗଣମାନେ ଏଥିରେ ସହଯୋଗ କରୁଥିବା ହେତୁ ମନ୍ଦିରର ପ୍ରତିଷ୍ଠା ଯେଉଁ ଜାଗର ଯାତ୍ରାଟା ମାନେ ଶୃଙ୍ଖଳିତ ଭାବରେ ପାଳନ କରାଯାଉଛି ଆଉ ଠାଏ ଠାଏ ମନ୍ଦିର ହେଉଛି ଆଉ ଭଜନ ସଂକୀର୍ତ୍ତନ ହେଉଛି ଭକ୍ତଗଣମାନେ ବିଭିନ୍ନ ଦେଶ ମାନେ ଗାଁ ଗ୍ରାମ ଇଏରୁ ଆସୁଛନ୍ତି ପ୍ରତି ପଞ୍ଚାୟତରୁ ବି ଆସୁଛନ୍ତି ଏଠି ଭଲ ସମାଗମରେ ମାନେ ଯୋଗଦାନ ଦେଇଥିବାରୁ ମନ୍ଦିରର କାର୍ଯ୍ୟ ଟିକିଏ ଭଲ ଭାବରେ ଚାଲିଛି ଶୃଙ୍ଖଳା ଭାବରେ ଚାଲିଛି ଆଉ ଆଜ୍ଞା ଆମେ ପିଲାଦିନୁ ତ ମନ୍ଦିର ଠାକୁର ଦର୍ଶନ କରୁଛୁ ଜାଗର କରୁଛୁ ମୁଁ ଏ ଗାଁର ଝିଅ ଆଉ ବାହାଘର ପରେ ବି ମୁଁ ସବୁ ବର୍ଷ ପ୍ରାୟ ଏଠିକି ଆସେ ଆମର ଏଠି ଲୋକ ଗହଳି ହୁଏ ମନ୍ଦିରରେ ଅଲଗା ଦିନେ ବି ଉତ୍ସବ ରୁହେ କାର୍ତ୍ତିକ ମାସରେ ପ୍ରବଚନ ହୁଏ ଆଉ ଏଠି ପ୍ରାୟ 8-10-12 ବର୍ଷ ହେବ କେତେ ବର୍ଷ ସଠିକ୍ ଜାଣିନି କିନ୍ତୁ ଏଠି ଭଜନ ସମାରୋହ ହୁଏ ଜାଗର ଦିନ ବହୁତ ଲୋକ ଆସନ୍ତି ଏଠି ବହୁତ ଲୋକ ଗର୍ବ Postal lubricants and grease. भरोसे पर रखो विश्वास ट्रस्टल देगा आपका साथ ट्रस्टल का लुब्रिकेंट और ग्रीस वर्जिन है ये ट्रस्टल द ओरिजिनल लुब्रिकेंट्स एंड ग्रीस ओडिशा प्लाज़ा